नमस्कार, जय जगन्नाथ। गुड मॉर्निंग सांग मैंने केमती अच्छा समस्ते आशा कर बहुत भलरे थे। मु भी बहुत भलरे अच्छी। तो आज टॉम एंड जेरी ओडिया ब्लॉग रे आ गोटे फ्रेश ब्लॉग को आपण मानक वेलकम। तो एबे सकाळ हो गला तो मु सकाळ उठिकी मुंड फुंड धोई गाधेकी पूरा नुआ शाढ़ी पिंधिकी देखो रेडी हो। तो आज ये सब कौन पाई तार मु डिटेल्स आपण मानक देखी। तो मो वीडियो टी को स्किप न करी देखंतु आउ जानतु आज घरे कौन स्पेशल हो। तो जस्ट खाली ये कही दूची आज आम घरे श्राद्ध दिया हो। तो कहा श्राद्ध केमती कौन कराऊँगी कौन हो। तो देखंतु चलतु जीवा तौक देखा कौन कौन प्रिपेरेसन सब चलती। तो देखंतु श्राद्ध पाई श्राद्धरे पिंड दियापाई खेचड़ी शाग भजा कदली भजा खीरी सब आमर तैयारी सारा सकाळू सकाळ 8:30 श्राद्ध पड़ो। तो नना भी आसीगले। चलतु झील ये उठिकी गीत गाँची आगे कहीदेलु आगे कहीदेलु गीत सकाल सकाल उठिकी गीत गाँची आटिके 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 गीत कहीदे आ आ तू कहीदे इस डू टू टू। तो नना आसीगले। तो आमर श्राद्ध पाई श्राद्ध दिया हम। तो सब सजरा सजरी चलची। तो खुड़ी आणिक बाड़ी पे सब एबे पटे टमाटो खट्टा भी होची। तो देखो पिंड पाई सब पत्रे बढ़ा हो। तो यहाँ पिंड पड़ो। तो यहाँ हूँ आम सान जीजी श्राद्ध हो आज। तो देखो वर्तमान पिंड पड़ सारा। तो श्राद्ध सरला एबे। तो पिला माने सब आसबे से माने खाइबे बोली रोषे हो। तो प्राय ऑलमोस्ट सब सरला खाली खट्टाटा बाकी थिला। तो खुड़ी बसिक आमर चुली रे टमाटो खट्टा कर। तो प्रायतः रोषे बास सब सरला गोटे दिटा समस्ते आसला छोट पिला माने सब खाइबे। तो देखंतु तो एबे तपस्वींकर आ 2 दिन एनुअल फंक्शन। तो से डांस प्रैक्टिस कर। तो तार केतरा क्लिप्स आपन देखंतु। तो रोषे सरला एपटे है अन्न आउ एठी देखंतु है खीरी। तो प्रायतः रोषे सब सरला। तो ये रहा आमर टमाटो खट्टा एठी रहा डालमा शाग भजा आउ लास्ट रहा पांपड़। तो पे पिला माने खाउचंती। तो देखंतु घर पाखरे छोट छोट पिला सब डकाई खाइबापी। तो छोट छोट पिला माने आछन सब। तो तले समस्ते खाई पीकी पड़े श्राद्धे जे सब आसते मत बहुत जोरे जड़। तो मुझे खाई पारे मत ऊपर आसिक खुआउंट मु खाऊँ। तो आम आसना नहीं हस्पिटाल पुणी देह खराब है निश्वास नहीं पारानी। तो धरिकी पुणी आसचु कौन होती शोई पड़ी। जस्ट श्राद्ध सरला खाई पीके टी भाविली रेस्ट है मो देह भल ना पुणी धरिकी दौड़िकी आसली हस्पिटाल। तो कुआड़े आईचु हे कुआड़े आईचु डाक्टर पाखु आईचु डाक्टर पाखु आईचु।
ଗାଡ଼ିର ନଏଜ୍ ଯୋଗୁଁ କିଛି ବି ଶୁଭା ଯାଉନି ତ ମୁଁ ଟିକେ ଭଏସ୍ ଓଭର୍ ଦେଉଛି। ତ ଡାକ୍ତର ଦେଖା ସରିଲାଣି ବର୍ତ୍ତମାନ ଆମର। ତ ବର୍ତ୍ତମାନ ଆମେ ଏବେ ଘରକୁ ଯାଉଛୁ। ନଈ ବନ୍ଧ ଦେଇକି ଯାଉଛୁ, ବହୁତ ଥଣ୍ଡା ଏଠି ହେଉଛି। ଘର ପାଖାପାଖି ହେଇଗଲୁଣି ଆମେ। ତ ଆଗକୁ ଗଲେ ନା ଆମ ଘର ପଡ଼ିବ। ତ ଚାଲନ୍ତୁ ଦେଖେଇବେ ଆମ ଘର। ଏଇଟା ହେଲା ଆମ ନଈବନ୍ଧ। ସେମିତି ତ ଜ୍ୱର ହେଇଥିଲା, ଆଉ ଏବେ ନଈବନ୍ଧରେ ପବନ ବାଜିକି ଆହୁରି ମାନେ ଇଏ ହେଇଯିବ। ବର୍ତ୍ତମାନ ଏଇନା ଆମ ଘର ପଡ଼ିବ। ଚାଲନ୍ତୁ, ମାମା ଆସି ବନ୍ଧ ଉପରେ ଛିଡ଼ା ହେଇଗଲାଣି। ତ ଆସିଗଲା ଆମ ଘର। ଏଇ ବନ୍ଧ ତଳଟା ଆମ ଘର। ଆଗରୁ ଭିଡ଼ିଓରେ ଦେଖେଇଥିଲି। ମାମା ଏବେ ଦେଖନ୍ତୁ, ମାମା ଆଉ ମୋ ଭାଇ ଦୁଇ ଜଣ ଯାକ ଆସିଛନ୍ତି। ସୁନ୍ଦରୀ କାଇଁ ଶୋଇ ପଡ଼ିଯିବା ଖାଇକି ଯାଇନୁ ଦେଖିବି କୋଉ ସୁଇଟର କ'ଣ କହୁଥିଲୁ କାଇଁ। ବର୍ତ୍ତମାନ ମୁଁ ଘରକୁ ଆସିସାରିଲିଣି। ଘରକୁ ଆସିକି ସାଙ୍ଗେ ସାଙ୍ଗେ ଲୁଗାପଟା ଚେଞ୍ଜ କରି ଧୂପ ଦେଇକି ଆପଣମାନଙ୍କ ସହିତ ମିଶୁଛି। ମୋତେ ଯାହା ତ ଜ୍ୱର ହେଇଥିଲା, ତ ଥଣ୍ଡା ବିସର୍ଜନ ହେଇଗଲାଣି। ଆଉ ପିଲାମାନେ ତ ସବୁ ଖାଇ ପିଇକି ଶ୍ରାଦ୍ଧ ଭଲରେ ଭଲରେ ସରିଗଲା, ସବୁ ଖାଇ ପିଇକି ଗଲେ। ତାର ସବୁ କ୍ଲିପ୍ ମୁଁ ଦେଇଦେଇଛି, ଆପଣମାନେ ଦେଖିବେ। ଆଉ ଝିଅ ବି ଆସିକି ଶୋଇ ପଡ଼ିଲାଣି। ତ ମୁଁ ଏବେ ଯାଉଛି ତଳକୁ ଟିକେ କଫି ଟିକେ କରିକି ପିଇବି, ମୁଣ୍ଡ ଭାରି ଜୋରେ ବିନ୍ଧା ହେଉଛି। ତ ଚାଲନ୍ତୁ, ଆସିକି ଆପଣମାନଙ୍କ ସହିତ ପୁଣି ଭେଟ ହେବି। ମୁଁ ଏବେ ସବୁ କାମ ସାରିକି କଫି ଫଫି ସବୁ କାମ ପିଆ ପିଇ ସରିଗଲା। ତ ଏବେ ମୁଁ ଟିକେ ଉପରକୁ ଆସିଲି, ଦେହଟା ଭଲ ଲାଗୁନଥିଲା। ତ ମାହୋଲଟା ସମସ୍ତେ ମିଶିକି କିଛି ଏମିତି କରିଦେଲେ ଯେ ଦେହର ଜ୍ୱର ଥାଇକି ବି ଅଟୋମେଟିକ୍ ଦେହ ଭଲ ଲାଗୁଛି। ତ ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ଚାଲିଛି ଏଠି। ଗୋଟେ ନୂଆ ମାଇକ୍ଟେ ଆସିଛି, ମାନେ ଗୋଟେ ଗିଫ୍ଟରେ ମିଳିଛି, ଗୋଟେ ଉଠିଛି ସପିଂ କଲା ପରେ ସେଇଟା ଆସିଛି, ଉଠିଛି ସେଇ ମାଇକ୍ଟା। ତ ଦେଖନ୍ତୁ ଦେଖନ୍ତୁ କ'ଣ ହେଉଛି ଏଠି ସବୁ। ଫାଷ୍ଟ ମୋ ଗୁଗା ଗାଇବ ଗୀତ। ଖାଇବ ତ ଡାଇରେକ୍ଟ ମାଇକ୍ଟା ନେଇ ପାଟିରେ ବସେଇଦବ। ସେ କହିଲା ତମେ ଆରମ୍ଭ କରିସାରିଲା ମୁଁ ଗାଇବି। ଓକେ ଦେନ୍ ଷ୍ଟାର୍ଟ ହେଇଗଲା ଆମର ଭଜନ ସନ୍ଧ୍ୟା, ଭଜନ ସମ୍ରାଟଙ୍କ ଠାରୁ। ତ ଦେଖନ୍ତୁ, ଶ୍ରୀମନ୍ଦିରେ ଯାଇ ଶ୍ରୀ ଜଗନ୍ନାଥଙ୍କୁ ମାଗିବି କି ଅବାଉ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ମହାବାହୁ ଜଗତ ଉଦ୍ଧାର ହେଉ। ଶ୍ରୀମନ୍ଦିରେ ଯାଇ ଶ୍ରୀ ଜଗନ୍ନାଥଙ୍କୁ ମାଗିବି କି ଅବାଉ, ମାଗିବି କି ଅବାଉ। ଗୀତ ତ ଶୁଣିଲେ ସେ କେମିତି ଗାଇଲେ। ଆଉ ଏବେ ତପସୀର ଆନୁଆଲ୍ ଫଙ୍କସନ୍ରେ ଗୋଟେ ସ୍କ୍ରିପ୍ଟ ନାଟକ କରାହେଉଛି। ତ ଆମେ ମିଶିକି ସବୁ ତାର ରିହର୍ସାଲ୍ କରିବୁ, ଗୋଟେ ଛୋଟିଆ ନାଟକଟେ। ତ ଦେଖନ୍ତୁ, ବଢ଼ିଆ ମଜା ଲାଗିବ କେମିତି ଆମେ କ'ଣ କରୁଛୁ। ହତାଶିଆ ଗଣନାଟ୍ୟ, ହତାଶିଆ ଗଣନାଟ୍ୟ, ନୂଆପାଟଣା ଯାତ୍ରା ପଡ଼ିଆ, ନୂଆପାଟଣା ଯାତ୍ରା ଆଇଲରେ ଏହେ ଆଇଲା ହତାଶିଆ ଗଣନାଟ୍ୟ, ହତାଶିଆ ଗଣନାଟ୍ୟ, ନୂଆପାଟଣା ଯାତ୍ରା ପଡ଼ିଆରେ, ନୂଆପାଟଣା ଯାତ୍ରା ପଡ଼ିଆରେ ଆଜି ଖେଳିବ, ଆଜିର ଜବରଦସ୍ତ ନାଟକ,
ଆଜିର ଜବରଦସ୍ତ ନାଟକ ହସୁଛି ଗୁଲଗୁଲା କାନ୍ଦୁଛି ପିଆଜ। ହସୁଛି ଗୁଲଗୁଲା କାନ୍ଦୁଛି ପିଆଜ। ମା ଭଉଣୀ ମଉସା ମାଉସୀ ଦାଦା ଖୁଡ଼ି କୁଆଡ଼େ ସବୁ କଲ? ଧାଇଁ ଆସ, ଦୌଡ଼ିକି ଆସ, ପେଟେଇ ପେଟେଇ ଆସ, ହଲି ହଲି ଆସ ରେ। ଟିକେଟ କାଉଣ୍ଟର ଖୋଲା ଅଛି। ଗୋଟେରେ ଗୋଟେ ଫ୍ରି। ମଉସାଙ୍କ ଟିକେଟରେ ମାଉସୀ ଫ୍ରି। ଅଜାଙ୍କ ଟିକେଟରେ ନାତୁଣୀ ଫ୍ରି। ଆଉ ଆଗରେ ସଉପ ପଡ଼ିଛି, ବସି ପଡ଼ ସେଠି। ମଟର ଖାଅ, ନାଟକ ଦେଖ। ସମ୍ପୂର୍ଣ୍ଣ ଅଶ୍ଳୀଳ ଭରା ପାରିବାରିକ ନାଟକ। ସମ୍ପୂର୍ଣ୍ଣ ଅଶ୍ଳୀଳ ଭରା ପାରିବାରିକ ନାଟକ ହସୁଛି ଗୁଲଗୁଲା କାନ୍ଦୁଛି ପିଆଜ। ହସୁଛି ଗୁଲଗୁଲା କାନ୍ଦୁଛି ପିଆଜ। ଭାଇ ଗୋଟେ ଟିକେଟ ଦେଲ, ମୁଁ କାଟିକି ତ କରିବି। ହଁ ଭାଇ ନିଅ, ମାତ୍ର 100 ଟଙ୍କା ଦିଅ। ମାତ୍ର 100 ଟଙ୍କା? କାହିଁକି ମାତ୍ର 50 ଟଙ୍କା ନଉନ? ହଁ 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 ହଁ, ତମେ ଜାଣିନ ଆମର ବା ସୁପର ଗ୍ରେଟ୍ ପାର୍ଟି। ଆମ ଯାତ୍ରାର ନାଟକର ଯଦି ପାର୍ଟି ଟିଭି ସିନ୍ ଦେଖିବ ନା, ଆକାଶର ମେଘ ଉପରେ ଟପ୍ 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 ହେଇ ଗଳିବ ବା। ଆଉ ଯଦି ଭିଲିଆନ ସିନ୍ ଦେଖିବ, କଣ କହିବି, ପଇସା ପୁରା ବୋହିବ ବୋହିବ ବୋହିବ। ଆଉ ଯଦି ରେକର୍ଡ ଡ୍ୟାନ୍ସ ଦେଖିବ, ନିଦ ସହ କୁକୁଡ଼ି ବି ଆସିବ। ହଉ ଯାଅ, ସବୁ ଉପରେ ବସିବ ସେପଟେ। ଆରେ ଲାଇନ କଟିଗଲା, ଜେନେରେଟର ଲଗାଅ। ଅଧନ୍ଦା ଲଗଉଛନ୍ତି। ଆରେ ଲାଇଟ୍ ବାଲା କୁଆଡେ ଗଲ ସବୁ? ଲଣ୍ଠନ ଲଗାଓରେ, ମହମବତୀ ଲଗାଓରେ ଶୀଘ୍ର। ଏ ଅଡିଏନ୍ସକୁ ସମ୍ଭାଳି ହଉନି। କଣ କିରୋସିନି ନାଇଁ? ମୁଁ ବା 2 ଦିନ ତଳେ ଧଉଳି ଠାରେ ପକେଇକି ଆସିଥିଲି କିରୋସିନି। ପୁଣି କହୁଛ କିରୋସିନି ନାଇଁ? ଦେଖ ଦେଖ ସେଇଠି ଥିବ, ସେଇଠି। ସେଇଠି ସେଇଠି ସେଇଠି। ହଁ ହଁ ସେଇଠି ସେଇଠି ସେଇଠି। ଏ ଭାଇ, ଯୋଉ ତ ଯାତ୍ରା କରୁଛ, ମୋ ପଇସା ଫେରାଅ। କଣ ନା ସଉ ଉପରେ ବସି ପଡ। ସଉ ଉପରେ ବସି ଉଇ ପିମ୍ପୁଡି ନେଲେଣି ଆମ ରକ୍ତ ଝୁଣି। ଛିଣ୍ଡା ସଉପ ପୁଣି ଲଣ୍ଠଣରେ ଯାତ୍ରା। ପଇସା ଫେରାଅ, ମାର ତାକୁ। ଆପଣମାନେ ତ ଦେଖିଲେ କେମିତି କଣ କରିଥିଲୁ ଆମେ। ବହୁତ ଛୋଟିଆ ସ୍କ୍ରିପ୍ଟଟା, ଯାହା ତାଙ୍କ ସ୍କୁଲରେ ଲେଖିଥିଲେ ଟିକେ ପ୍ରାକ୍ଟିସ୍ କରିଦେବା କଥା। ତ ଆଜିର ଭିଡ଼ିଓଟା ଏଇଠି ରଖୁଛୁ। ବହୁତ ଟାୟାର୍ଡ଼ ବି ଲାଗିଲାଣି, ବହୁତ ଦିନ ଯାକ ଶ୍ରାଦ୍ଧ ହେଇକି ଖାଇ ପିଇ ମାନେ ପିଲାମାନେ ଖାଇ ପିଇ ରୋଷେଇବାସରେ ବହୁତ ବିଜି ଲାଗିଲାଣି। ଯାଉଛୁ ଟିକେ ଶୋଇ ପଡ଼ିବୁ। ଆଉ ସେମିତିରେ ରାତିରେ କିଛି ରୋଷେଇବାସ ନାହିଁ, ଯାହା ସବୁ ସକାଳେ ହେଇଥିଲା ସବୁ ବଳିଛି, ଯାଉଛୁ ଖାଇବୁ। ଆଉ ଦେଖନ୍ତୁ ମ୍ୟାଡ଼ାମ୍ ମାନେ ଆମର ଏଠି ସବୁ ଆସି ବସିକି ମେଳା ଜମେଇଛନ୍ତି। ଆରେ ଦେଖନ୍ତୁ ଆଉ ଆମ ଗୁଗୁଲୁ। ଆଉ ତ ଆଜିର ଭିଡ଼ିଓଟିକୁ ଏଇଠି ରଖିଲି। ନମସ୍କାର। ଆଉ ଦୟାକରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଆଜିର ଭିଡ଼ିଓଟା ମୁଁ ଏଇଠି ରଖୁଛି। ଆମ ମଜାମସ୍ତି ତ ଏମିତି ଚାଲିଥିବ। ଆଉ ସବୁଦିନ ମୁଁ ଦେଖେଇବି କିଛି କିଛି ମଜା ସୁଟ୍ ସବୁ ଆପଣଙ୍କୁ ଦେଖେଇବି, ଦିନ ରାତି କ'ଣ କରୁଛି କ'ଣ ନାହିଁ। ତ ଦୟାକରି ଚ୍ୟାନେଲଟିକୁ ଲାଇକ୍ ସେୟାର ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।